କିନ୍ତୁ ଗତକାଲି ଏସବୁର ସୀମା ଟପି ଯାଇଛି, ସବୁର ସୀମା ଟପିଗଲା ଗତକାଲି ଯେଉଁଭଳି ଭାବରେ, ଇଏ ସମସ୍ତେ ଜାଣିଛନ୍ତି ସେଠି ଯେଉଁଭଳି ଭାବରେ ତାଙ୍କର ସଂଗଠନ ସମ୍ପାଦକ ବବି ଦାସ ସେ ଦୁଇଟି ବଙ୍ଗଳାକୁ ଗୋଟେ ଆଲିସାନ ବଙ୍ଗଳାରେ ପରିଣତ କରିକି ଯେଉଁ ମହଲ ତିଆରି କରିଛନ୍ତି, ଏବଂ ସେ ମହଲ ଯେତେବେଳେ ଆଜି ଭଙ୍ଗାରୁଜା ଚାଲିଛି, ଏ କଥା ମଧ୍ୟ ସାମ୍ବାଦିକ ଭାବରେ ବା ସମ୍ବାଦ ସରବରାହ ସଂସ୍ଥା ମଧ୍ୟ ଏହା ଦାୟିତ୍ୱ ରହିଛି। ସେ ଦୃଷ୍ଟିକୋଣରୁ ଯେତେବେଳେ ଅର୍ଗସର ସାମ୍ବାଦିକା, ଜଣେ ମହିଳା ସାମ୍ବାଦିକା, ଇଏ ଆଉ ଅନ୍ୟ ସାମ୍ବାଦିକ ମଧ୍ୟ ଯେଉଁମାନେ ଯେତେବେଳେ ସେ ଜାଗାକୁ ଗଲେ, ଏଠି ତା ସାଇଡ଼୍ କ୍ୱାର୍ଟର୍ରେ ଗଲାବେଳେ ସେଠି ଯେଉଁଭଳି ଭାବରେ କୁକୁର ଛାଡ଼ି ଦିଆଗଲା, ଇଏ ଏତେ ଅମାନବ୍ୟ ଏବଂ ଏତେ ତଳକୁ ଖସିଗଲେ ଯେ ଇଏ ବିଜୁ ଜନତା ଦଳର ବରିଷ୍ଠ ନେତା, ଯିଏ ସୂଚନା ପ୍ରସାରଣ ମନ୍ତ୍ରୀ ପୂର୍ବରୁ ଥିଲେ, ଜଳସମ୍ପଦ ମନ୍ତ୍ରୀ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ ରଘୁନନ୍ଦନ ଦାସ, ଏବଂ ସେ ନିଜେ ଏବଂ ତାଙ୍କର ସହକର୍ମୀଙ୍କୁ ଧରିକିରି ଧମକେଇକିରି ମଧ୍ୟ କୁକୁର ଛାଡ଼ି ଦେଉଛନ୍ତି ମହିଳା ସାମ୍ବାଦିକକୁ। ଆଠୁ ଅମାନବୀୟ କଥା ଏବଂ ଆଠୁ ଅଗଣତାନ୍ତ୍ରିକ କଥା କିଛି ନ ହୋଇପାରେ, କିନ୍ତୁ ଏଥିରୁ ସ୍ପଷ୍ଟ ଅନୁମୟ ହେଉଛି, ସ୍ପଷ୍ଟ ଅନୁମୟ ହେଉଛି ଯେତେବେଳେ ଦୁର୍ନୀତି ଭ୍ରଷ୍ଟାଚାର ଆସୁଛି, ଇଏ ସବୁ ମିଲିଭଗତ, ଯେତେବେଳେ ଦୁର୍ନୀତି ଭ୍ରଷ୍ଟାଚାର କଥା ଆସିଲା ଏବଂ ଦୁର୍ନୀତି ଭ୍ରଷ୍ଟାଚାର ହୋଇଛି ଏବଂ ବେଆଇନ ନିର୍ମାଣ ହୋଇଛି ପୁଣି ବେଆଇନ ଭଙ୍ଗା ଯାଉଛି, ସେ କଥାକୁ ଯେତେବେଳେ ସାମ୍ବାଦିକ ଭଉଣୀଟି ଯାଇକି ସେ କଥାକୁ ଉତ୍ତୋଳନ କରୁଛି ବା ସେ ଯାଇକି ସେଠି ପହଞ୍ଚି ଯାଇଛି, ସେ ସମୟରେ ତାକୁ ଘୋଉଡ଼ିବା ପାଇଁ କୁକୁର, ମାନେ ମାରାତ୍ମକ କଥା ଯାହାକୁ କୁକୁର ଖୋଲି ଦିଆଗଲା, ଅତ୍ୟନ୍ତ ମର୍ମନ୍ତୁଦ ଏବଂ ଅତ୍ୟନ୍ତ ଭୟାନକ ଦୃଶ୍ୟ ଥିଲା ତାହା। କିନ୍ତୁ ଏପର୍ଯ୍ୟନ୍ତ ଆମେ ଏଠୁ କହିବୁ ଯେ ନୀରବ ଦ୍ରଷ୍ଟା ସାଜିଛନ୍ତି ଯେ ତାଙ୍କ ଦଳର ନେତା, ବିଜୁ ଜନତା ଦଳର ସଭାପତି, ବର୍ତ୍ତମାନ ବିରୋଧୀ ଦଳର ନେତା ନବୀନ ବାବୁ, ସେ ବି ଏପର୍ଯ୍ୟନ୍ତ ନୀରବ ସାଜିଛନ୍ତି। ଅନେକ ଘଟଣା ଘଟିଯିବାର 24 ଘଣ୍ଟାରୁ ଅଧିକ ହୋଇଗଲା ପରେ ମଧ୍ୟ ଏ ପର୍ଯ୍ୟନ୍ତ ସେ ନୀରବ ଦ୍ରଷ୍ଟା ସାଜିଛନ୍ତି, ପଦୁଟିଏ ମଧ୍ୟ ମୁହଁ ଖୋଲିଲେ ନାହିଁ। ଅତୀତରେ ଯେଉଁଭଳି ଭାବରେ ମାନସିକତା ଏବଂ ଯେଉଁଭଳି ଭାବରେ ଅହଙ୍କାର ଭିତରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରିବା, ସମ୍ବାଦ ସରବରାହ ସଂସ୍ଥାମାନଙ୍କ ଉପରେ ଆକ୍ରମଣ କରିବା, ସେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରକୁ ଘୋଡ଼େଇବା ପାଇଁ ଯେଉଁଭଳି ଭାବରେ ଆକ୍ରମଣ କରୁଥିଲେ, ସେ ଯେଉଁ ହୀନ ମାନସିକତା, ଯେଉଁ ଅହଙ୍କାରର ମାନସିକତା ମଧ୍ୟ ଏପର୍ଯ୍ୟନ୍ତ ଯାଇନାହିଁ, କାଲି ଯାହା ପ୍ରମାଣିତ ହେଲା, ଏବଂ କ୍ଷମତାରୁ ଗଲା ପରେ ମଧ୍ୟ ସେ ମାନସିକତା ତାଙ୍କର ଉତୁରି ନାହିଁ, ଲୋକେ ଯେତେବେଳେ ବିଦା କରିଦେଲା ପରେ ମଧ୍ୟ ସେ ଅହଙ୍କାର ତାଙ୍କ ମୁଣ୍ଡରୁ ଉତୁରି ନାହିଁ। କାଲି ଇଏ ମାନେ ଜଣେ ମହିଳା ସାମ୍ବାଦିକଙ୍କ ପ୍ରତି ଯେଉଁଭଳି ଭାବରେ ବ୍ୟବହାର କଲେ ଏବଂ କୁକୁର ଛାଡ଼ି ଦେଇକରି ତାଙ୍କୁ ଆକ୍ରମଣ କରିବାର ଯେଉଁ ଅପଚେଷ୍ଟା କଲେ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଏଭଳି ଅମାନବିକ ଘଟଣାକୁ ଯେତେ ନିନ୍ଦା କଲେ ବି ତା କମ୍ ହେବ। ତେଣୁ ଆମେ ଆଶା କରିବୁ ଯେ ବିଜେଡ଼ି ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ବାବୁ କମ୍ସେ କମ୍ ଏ ଘଟଣା ସମ୍ପର୍କରେ ତାଙ୍କ ସରକାରରେ ଥିଲାବେଳେ ଏସବୁ କଥାକୁ ଆଖି ବୁଜି ଦେଇଥିଲେ ଏବଂ ତାଙ୍କ ଇଙ୍ଗିତରେ ଏବଂ ତାଙ୍କ ନିର୍ଦ୍ଦେଶରେ ହେଉଛି, ଆଜି ବି ଆମେ ଅନୁଭବ କରୁଛୁ। ଆଜି ବି ମଧ୍ୟ ତାଙ୍କ ନୀରବ ନିର୍ଦ୍ଦେଶରେ ଏବଂ ତାଙ୍କ ଇଙ୍ଗିତରେ ଯେତେବେଳେ ତାଙ୍କ ଦୁର୍ନୀତି ଭ୍ରଷ୍ଟାଚାର ଏବଂ ତାଙ୍କ ସଂଗଠନ ସମ୍ପାଦକଙ୍କର ଦୁର୍ନୀତି ଭ୍ରଷ୍ଟାଚାର ପଦରେ ପଡ଼ିଯାଉଛି, ସେଇଥିପାଇଁ ତାଙ୍କ ଇଙ୍ଗିତରେ ମଧ୍ୟ ଏ କାର୍ଯ୍ୟ ହେଉଛି ବୋଲି ଆମେ ଅନୁଭବ କରୁଛୁ। ତେଣୁ ଆମେ ଆଶା କରୁଛୁ ନବୀନ ବାବୁ ମଧ୍ୟ ଏ ସମ୍ପର୍କରେ ମୁହଁ ଖୋଲନ୍ତୁ, ଆଉ କାଳ ବିଳମ୍ବ ନ କରିକିରି ଏ ଘଟଣାର ଏଭଳି ଭାବରେ ସମ୍ବେଦନଶୀଳ ଘଟଣା ଉପରେ ନିଶ୍ଚିନ୍ତ ଭାବରେ ମୁହଁ ଖୋଲନ୍ତୁ, ଏ କଥା ଆମେ ଏଠି ଆଶା କରୁଛୁ। ତେଣୁ ଆମେ ଜାଣିବୁ ଯେ ନବୀନ ବାବୁ ଯେ ନୀରବ ଅଛନ୍ତି ନା ଏ ଘଟଣାକୁ ପ୍ରତି ତାଙ୍କର କେତେ ଦୂର ନୀରବ ରହିକି ସହମତି ରଖିଛନ୍ତି ବା ଏ ଘଟଣାକୁ ନିନ୍ଦା କରୁଛନ୍ତି, ସେ କଥା ପ୍ରମାଣିତ ହେବ। ତେଣୁ ଆମେ ଆଶା କରୁଛୁ ଯେ ନବୀନ ବାବୁ ଏ ସମ୍ପର୍କରେ ମୁହଁ ଖୋଲନ୍ତୁ। ନିଶ୍ଚିତ ଭାବରେ ଯେତେବେଳେ ଜଣେ ଦାୟିତ୍ୱ ସମ୍ପନ୍ନ ଏବଂ ଜଣେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଏବଂ ଏ ସରକାରୀ ବାସଭବନରେ ଅଛନ୍ତି, କିନ୍ତୁ ସେଠି ଯେଉଁଭଳି ଭାବରେ ଏ କାର୍ଯ୍ୟରତା ସାମ୍ବାଦିକା ଜଣେ ତାଙ୍କୁ ଯେଉଁଭଳି ଭାବରେ ସେ
কুকুর লগাইকে গেলে নিশ্চিত ভাবে সে অপরাধী এবং তাঁর অপরাধ অনুসারে তাঁপরে দৃঢ় কার্যানুষ্ঠান হওয়া আবশ্যকতা তাঁর গিরফি হবার আবশ্যকতা আছে। কিন্তু তা পূর্বর মধ্য এ সম্পর্কে তাঁর সভাপতি পূর্বতন মুখ্যমন্ত্রী যে বিরোধী দল নেতা এ কথার মধ্য মুহ খোলিবার আবশ্যকতা আছে, সে মুহ খোলন্তু।